ମାତାଳି ବାପର ଉନ୍ମତ୍ତ କାଣ୍ଡ ଚାରି ମାସର ଶିଶୁପୁତ୍ରକୁ ମାରି ଫୋପାଡ଼ିଦେଲା ବିଲ ମଝିରେ। ଦୁଇ ଦିନ ତଳେ ସୋର ଥାନା ଓ ଖଇରା ଥାନାର ସୀମାରେଖାରେ ଥିବା ବିଲ ମଝିରେ ଏକ ନାଳ ପାଖରେ ଯେଉଁ ଗଳିତ ଶିଶୁଟିର ଶବ 19 ତାରିଖ ଦିନ ରାତିରେ ଉଦ୍ଧାର କରାଯାଇଥିଲା ତାହା ଥିଲା ଜଣେ ଆଦିବାସୀ ଦମ୍ପତିଙ୍କର 4 ମାସର ଶିଶୁ। ସେମାନଙ୍କର ମୂଳ ଘର ମୟୂରଭଞ୍ଜ ଜିଲ୍ଲାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପିଲାଟିର ମାଆ ବାପର ଏଭଳି ଅମଣିଷ ପଣିଆ କଥାକୁ ଗଣପ୍ରତିନିଧିମାନଙ୍କ ପାଖରେ ପ୍ରକାଶ କରିଛି। ମା କୋଳର ପୁଅକୁ ନେଇ ଆସି ଶୋଇବା ବାହାନା କରି ମାରି ବିଲ ମଝିରେ ପକାଇ ଦେଇଛି। କେବଳ ଅତ୍ୟଧିକ ନିଶା ସେବନ ପାଇଁ ଏଭଳି ଅଭାବନୀୟ ଘଟଣା ଘଟାଇଛି। ଅପରାଧୀର ଘର ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ମୋ କତିରୁ ଛଡ଼େଇକି ନେଲା, ନେଇକି କେଉଁଠି ମାରିଦେଇଛି ମୋ ସ୍ୱାମୀ। କ'ଣ ପାଇଁ ମାରିଦେଇଛି ମୁଁ ଜାଣି ହେଉନି। ସିଏ ତ ନେଇକି ତ ମୋ କତିରୁ ଗଲା, ବଞ୍ଚିଲା ଛୁଆଟା ସେ ନେଇକି ଗଲା, ମାରିଦେଇଛି ସେ ନେଇକି ଶନିଆ ଦିନ କତିରୁ। ଏମିତି କାଖେଇଥିଲା, ଏମିତି କାଖେଇଥିଲା, ସେ କହୁଛି ମୋତେ ବିଛିନା ପକା, ମୁଁ ଛୁଆଟାକୁ ଶୁଆଇମି, ସେଇଠୁ ଦଳଟିକି ଫଟିକିନା ପଳେଇ ଆସିଲି। ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଆଟପୁର ଅଞ୍ଚଳରେ ରହି କାମ କରି ପେଟ ପୋଷୁଥିଲେ। ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ।